ଜୟ ଜଗନ୍ନାଥ। ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ହ୍ୟାପି ପଖାଳ ଦିବସ। ଆପଣମାନେ ଆମ ଓଡ଼ିଶାର ତ ସବୁଠାରୁ ବଡ଼ ପଖାଳକୁ ବହୁତ ମାନେ ଭଲ ପାଆନ୍ତି, ତ ସବୁ ଓଡ଼ିଆମାନଙ୍କର ପସନ୍ଦ ମଧ୍ୟ ପଖାଳ। ତ ମୁଁ ସେଇ ପଖାଳ ଦିବସ ଉପଲକ୍ଷେ ପଖାଳର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ like, comment, subscribe and share କରିବା ପାଇଁ ଜମାରୁ ଭୁଲନ୍ତୁନି। ପଖାଳ ମୁଁ ଆଜି ଦୁଇ ପ୍ରକାରର ପଖାଳ ବନେଇଛି। ଗୋଟେ ଦହି, ନଡ଼ିଆ କୁରା ଆଉ ଚିନି ପକେଇକି ମିଠା ପଖାଳ ବନେଇଛି, ମିଠା ଦହି ପଖାଳ, ଆଉ ଗୋଟେ ଛୁଙ୍କ ଦହି ପଖାଳ ବନେଇଛି। ତା ସାଥିରେ ବହୁତ ପ୍ରକାର ଭଜା, ଆଳୁ ଚଟଣି, ବାଇଗଣ ଚଟଣି, ପୁରା ଗାଁ ଷ୍ଟାଇଲରେ ମୁଁ ବନେଇଛି, କାହିଁକିନା ଗାଁରେ ମୋ ଘର। ତ ଓଡ଼ିଶାରେ ପ୍ରାୟ ଗାଁ ଷ୍ଟାଇଲରେ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ତ ତା ସାଥିରେ ମାଛ ଭଜା ମୁଁ କେମିତି ବନଉଛି ଚାଲନ୍ତୁ। ପ୍ରଥମେ ମୁଁ ଗରମ ପାଣିକୁ ବସେଇଦେଲି ଭାତ ପାଇଁ। ତ ଆମେ ଏବେ ଭାତ ବସେଇ ନେବା। କିଛି ସମୟ ପାଣି ଗରମ ହେଇଗଲା ପରେ ଧୋଇ ରଖିଥିବା ଚାଉଳକୁ ଏବେ ଆମେ ପାଣିରେ ପକେଇ ନେବା। ଏଠି କିଛି ସମୟ ପରେ ଭାତ ହେଇଗଲାଣି। ତ ମୁଁ ଗଡ଼ି ନେଇଛି ଭାତଟାକୁ। ତ ସେଥିରେ ମୁଁ ଥଣ୍ଡା ପାଣି ମିଶାଇ ଦେଉଛି, କାହିଁକିନା ଆମେ ପଖାଳ ଟିକେ ଥଣ୍ଡା ହେବା ଦରକାର ନା। ତ ଗରମ ଭାତ ଥିଲା, ସେଥିରେ ମୁଁ ଥଣ୍ଡା ପାଣି ମିଶାଇ ଦେଇକି ଭଲ ଭାବରେ ଗୋଳେଇ ନେବି। ଚାଲନ୍ତୁ, ମୁଁ ଏଠୁ ପନିପରିବା ନେଇ ଆସିଛି। ଏଥିରେ ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର ନିହାତି କରୁଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଠି ମୁଁ ପ୍ରଥମେ ବାଇଗଣକୁ ଆମେ ପୋଡ଼ିବା ପାଇଁ ମୁଁ ପ୍ରସ୍ତୁତ କରିନେଲି। ତ ବାଇଗଣକୁ ଏବେ ମୁଁ କଟ୍ ଲଗେଇବି, ତା ଭିତରେ ପୋକା ଅଛି କି ନା ଜାଣିବା ପାଇଁ। ତ ତାପରେ ପୋଡ଼ିଲେ ମଧ୍ୟ ଭଲ ହୁଏ, କାହିଁକିନା ବଡ଼ ବାଇଗଣ ନା, ତ ସେଥିପାଇଁ। ଦେଖନ୍ତୁ, ବାଇଗଣ ଭିତରେ କିଛି ନାହିଁ, ମୁଁ ଦେଖି ସାରିଲିଣି। ତ ଆପଣମାନେ ମଧ୍ୟ ବାଇଗଣ ପୋଡ଼ିବା ଆଗରୁ ଏମିତି ଚେକ୍ କରିପାରିବେ। ତ ଚାଲନ୍ତୁ, ବାଇଗଣକୁ ଏବେ ଆମେ ପୋଡ଼ିବା ପାଇଁ ଛାଡ଼ିଦେବା ଆଉ ଏଠି ଆଳୁକୁ ମଧ୍ୟ ଆମେ ସିଝି ନେବା। ତ ଏଠି ବାଇଗଣ ମୋର ହେଇ ଆସିଲାଣି। ବାଇଗଣ ପୋଡ଼ିଗଲାଣି, ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏଠି ମୁଁ ପୋଟଳ ବାଇଗଣକୁ ମୁଁ ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇ ଏବଂ ଭଲ ଭାବରେ ଗୋଳେଇ ନେବି। କର୍ଣ୍ଣଫ୍ଲୋର୍ ପକାଇଲେ ତ ଆମର ତେଲ ଟିକେ କମ୍ ଟାଣେ ଆଉ ଭଜାଟା ଆମର ବହୁତ ଭଲ ଲାଗିଥାଏ। ଉପରୁ କ୍ରିସ୍ପି ଆଉ ଭିତରୁ ନରମ ହେଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ କର୍ଣ୍ଣଫ୍ଲୋର୍ ନିହାତି ପକାଇକି ଭଜାରେ କରିବେ, ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ କରେଇ ଗ୍ୟାସ୍ରେ ବସେଇ ନେଇଛି। ତେଲଟାକୁ ଗରମ ହେଇଗଲା ପରେ ମୁଁ ସେଥିରେ ବାଇଗଣ ସବୁ ଭାଜି ଆଣିବି ବା ଛାକି ଆଣିବି। ବାଇଗଣ ଭାଜି ସାରିଛି, ଏବେ ପୋଟଳକୁ ଆମେ ଭାଜି ନେବା। ଏବେ ମୁଁ ବୋଇତାଳୁକୁ କାଟିକି ରଖିଥିଲି, ତାକୁ ଆମେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ପକାଇକି ତାକୁ ଭଲ ଭାବରେ ତେଲରେ ନାଡ଼ି ଦେବା ଆଉ ଭଲ ଭାବରେ ନାଡ଼ି ସାରିଲା ପରେ ତାକୁ ଟିକେ ଢାଙ୍କା ମାରିଦେବା, କାହିଁକିନା କଖାରୁ ଆମର ସିଝିବା ପାଇଁ ଟିକେ ସମୟ ଲାଗେ। ସେଥିପାଇଁ ମୁଁ ଟିକେ ଢାଙ୍କା ମାରିଦେବା। କିଛି ସମୟ ପରେ ତାକୁ ଆମେ ନଉଟେଇ ନେବା, କାହିଁକିନା ବେଶୀ ଲାଲ ହେଇଯିବ, ପୋଡ଼ିଯିବ। ତ ସେଥିପାଇଁ ମୁଁ ନଉଟେଇ ନେଇଛି। Thank you. ତାପରେ ମୁଁ ସିମକୁ ଭାଜି ନେଇଛି। ସିମକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟିଛି, ଟିକେ ବଡ଼ ସାଇଜ୍ର। ତ ସେଥିରେ ବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏବେ ମୁଁ ଭାଜି ନେବି। ମୁଁ ଦହି ଆଉ ନଡ଼ିଆ ପଖାଳ ଯେମିତି ଯେହେତୁ କରୁଛି, ତ ଭାଇନାଙ୍କୁ କହି ନଡ଼ିଆ ଫଟା କରେଇଲି। ତ ସେ ନଡ଼ିଆ ଫଟେଇ ଦେଲେ। ତ ତାକୁ ତା ମଧ୍ୟରେ ମୋର ସିମ ଭଜା ହେଇଗଲାଣି। ସେଥିରେ କରେଇରେ ମୁଁ ଭେଣ୍ଡିକୁ ମଧ୍ୟ ଏବେ ଭାଜି ନେବା। ଏଠି ମୋର ଭେଣ୍ଡି ଭଜା ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ମୁଁ ସବୁ ପ୍ରକାର ଭଜା ଭାଜି ନେଇଛି। ଚାଲନ୍ତୁ, ଶାଗ ଆମେ ଏବେ କାଟିକି ଧୋଇକି ମୁଁ ନେଇ ଆସିଛି। ଏବେ କରେଇରେ ପକାଇ ନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ, କାହିଁକିନା ଶାଗରେ କିଛି ପୋକ ଫୋକ ଥାଏ ଯଦି ଥିବ, ତା'ର ହଳଦୀ ଗୁଣ୍ଡ ପକାଇଲେ ତା'ର ବିକାର କାଟେ। ତ ସେଥିପାଇଁ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇ ମୁଁ ଏବେ ଢାଙ୍କି ନେବି। ଶାଗ ହେଇ ହେଉ ଏଠି ମାଛ ନେଇ ଆସିଛନ୍ତି। ତ ଯେଉଁମାନେ ମାଛ ଖାଆନ୍ତିନି, ତ ସେମାନେ ମାଛ ବିନା ମାଛରେ ବି ମଧ୍ୟ ଖାଇପାରିବେ ପଖାଳ, ଆଉ ଯେଉଁମାନେ ମାଛ ଖାଆନ୍ତି ସେମାନେ ମାଛ ନେଇପାରିବେ। ମୁଁ ଏଠି ମାଛ ଭଜା ନେଇ ଆସିଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ ଦେଇ ଭଲ ଭାବରେ ଗୋଳେଇକି ରଖିଦେବି, ମ୍ୟାରିନେଟ୍ କରିକି ରଖିଦେବି। ଏଠି ମୋର ଶାଗ ହେଇଗଲାଣି, ତାକୁ ଏବେ ମୁଁ ଛୁଙ୍କ ପକାଇବି। ତ ସେଥିରେ ମୁଁ ଟିକେ ସୋରିଷ ତେଲ ନେଇଗଲି, କାଟିକି ଶୁଖିଲା ଲଙ୍କା ନେଇଗଲି। ଶୁଖିଲା ଲଙ୍କା ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ତା ମଧ୍ୟରେ ମୁଁ ରସୁଣକୁ ଛେଞ୍ଚିକି ବା ଗ୍ରେଟ୍ କରିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଲି। ଆଉ ରସୁଣକୁ ଭଲ ଭାବରେ ତା କଞ୍ଚା ଭାବ ମରିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ନେବା। ଆଉ ସେଥିରେ ମୁଁ ଶାଗକୁ ଛୁଙ୍କ ପକାଇବା, ଯେଉଁ ଯାହାଫଳରେ କି ଆମ ପଖାଳ ସାଙ୍ଗରେ ଶାଗ ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଭଲ ଲାଗିଥାଏ। ତ ଶାଗର ମୋର ରସୁଣର କଞ୍ଚା ଭାବ ମରିଗଲାଣି, ଶାଗକୁ ନେଇ ଆମେ ଭଲ ଭାବରେ ନାଡ଼ି ନେବା। କରେଇରେ ତେଲ ଦେଇ ସେଥିରେ ବଡ଼ି ମୁଁ ଭାଜି ନେବି। ତ ଭଲ ଭାବରେ ବଡ଼ିଟାକୁ ଆମେ ଭାଜି ନେଇ ସାରିବା ପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବଡ଼ି ମୋର ଲାଲ ହେଇଗଲାଣି, ତାକୁ ଆମେ ଓହ୍ଲେଇ ନେବା। ଆଉ ସେଥିରେ ଯେଉଁ ତେଲ ଅଛି, ସେଥିରେ ଆଉ କିଛି ତେଲ ପକାଇ ମୁଁ ସେଥିରେ ମାଛ ଯେଉଁ ଗୋଳେଇକି ରଖିଥିଲି, ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଆମେ ଭଲ ଭାବରେ ଏବେ ଭାଜି ନେବା। ମାଛ ଆମର ଭାଜିବା ପାଇଁ ଛାଡ଼ିଦେଲୁ। ତ ଆମେ ମୁଁ ପଖାଳ ଏବେ ରେଡ଼ି କରୁଛି। ତ ଗରମ ଭାତ ଯେଉଁ ପାଣି ଢାଳିକି ରଖିଥିଲି ଥଣ୍ଡା ହେଇଗଲାଣି, ସେ ଭାତକୁ ମୁଁ ଏବେ ଆମର କଂସା ଯେଉଁ ବେଲା କୁହନ୍ତି, ତ ପାତ୍ରକୁ ଆମେ ପଖାଳ ପାତ୍ରକୁ ନେଇ ଆମେ ପଖାଳ ପ୍ରସ୍ତୁତ କରିବା। ସେଥିରେ ମୁଁ ଦହି ଗୋଳେଇକି ଛୁଙ୍କ ଦେଇ କେମିତି ପଖାଳ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ। ତ ଏଠି ମୁଁ 2 ଚାମଚ, ମାନେ ବଡ଼ ଚାମଚରେ 2 ଚାମଚ ନେଇଯାଇଛି ଦହି ଆଉ ନଡ଼ିଆ କୋରା ନେଇଛି, କାହିଁକିନା ମୁଁ ଏଇଟା ମିଠା ଦହି ପଖାଳ କରିବି। ତ ସେଥିରେ ଦହି, ଚିନି, ନଡ଼ିଆ କୋରା ଆଉ ଲୁଣ ଦେଇ ଭଲ ଭାବରେ ମୁଁ ତାକୁ ଗୋଳେଇ ନେବି। ସେଟା ଗୋଳେଇ ସାରିଛି। ତାପରେ ମୁଁ ଛୁଙ୍କ ପଖାଳ ପ୍ରସ୍ତୁତ କରିବି, ଦହି ଛୁଙ୍କ ପଖାଳ। ତ ଦହି ଛୁଙ୍କ ପଖାଳ ପାଇଁ ମୁଁ ଏଠି 2 ଚାମଚ, ଦେଢ଼ ଚାମଚ ଦହି ନେଇଯାଇଛି, ଆଉ ସେଥିରେ ଏମିତି ଛୁଙ୍କ ପକାଇ ନେଇଛି ଫୁଟୁଣ, ଜିରା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ମଧ୍ୟ ମୁଁ ସଜେଇ ନେଇଛି। ଚାଲନ୍ତୁ, ଏଠି ମୁଁ ପଖାଳ କଂସା ଆମର ରେଡ଼ି କରିନେବା। ତ ଯେଉଁମାନେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି, ଆସନ୍ତୁ ସମସ୍ତେ ମିଶିକି ପଖାଳ ଖାଇବା, କାହିଁକିନା ପଖାଳ ସବୁ ମିଶିକି ଖାଇଲେ ଆମକୁ ବହୁତ ଭଲ ଲାଗିଥାଏ। ମୁଁ ଏଠି ନେଇଯାଇଛି ଦହି ଛୁଙ୍କ ପଖାଳ ସହିତ ମିଠା ଦହି ପଖାଳ। ତ ତା ସାଙ୍ଗକୁ ନେଇଯାଇଛି ପୋଟଳ ଭଜା, ଶିମ ଭଜା, ବୋଇତାଳୁ ଭଜା, ଶାଗ ଭଜା, ଆଳୁ ଚଟୁଣି ତ ଆମର ନିହାତି ମୁଖ୍ୟ। ତ ଆଳୁ ଚଟୁଣି, ଆଳୁ ଚଟୁଣି ସାଥିରେ ବାଇଗଣ ଭଜା ଆଉ ଭେଣ୍ଡି ଭଜା, ଆଉ ତା ସାଥିରେ ନେଇଯାଇଛି ବାଇଗଣ ଚଟୁଣି, ତ ବଡ଼ି ଭଜା। ଏଠି ମୁଁ ମାଛ ଭଜା ନେଇଯାଇଛି। ତ ଆପଣମାନେ ମାଛ ସାଥିରେ କିଛି ନା କିଛି ବନେଇକି ଖାଇପାରିବେ। ତ ମୋ ପଖାଳ କଂସା ରେଡ଼ି ହେଇଗଲାଣି। ମୋ ପଖାଳ କଂସା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।